ए, ए, भाई भाई हाँ। सुनना कौन है अर्जेंट कौन है 100 ଟଙ୍କା ଦେନା ମଦ ପିଇବି ପାଗଳ ହେଇଯାଇଛ ନା କଣ ବାପା ଅଛନ୍ତି ଏଇଠି ମଦ ପିଇବ ତମେ ଦେବନି ଏଇଠି ଏତେ ଲୋକ ବୁଲୁଛନ୍ତି କାହା ପାଖରୁ ମାଗି ପିଇବି ଟୁ ପାଗଳ କୋଠିକାର ଆଜ୍ଞା ନମସ୍କାର ଆଉ ଟିକେ 100 ଟଙ୍କା ଦେଲେ ମଦ ପିଇଥାନ୍ତି ମୁଁ ତମେ ତ ଅଲରେଡି ମଦ ପିଇ ସାରିଛ ଆଉ ପିଇବ କଣ? କଞ୍ଜଷ୍ଟ ପଡି 100 ଟଙ୍କା ରଖିନ ପାଖରେ ରୋଗ ଦେଖାନି ପଳେଇଛି ଟି ଯାଅ ଏଠୁ। ଆଜ୍ଞା ଟିକେ ଗୁଛି ଆରେ ଆରେ ଆଜ୍ଞା ନମସ୍କାର ବାଲାଜନ ହଁ ଆରେ 100 ଟଙ୍କା ଦେଲେ ମଦ ପିଇ ଏଇଟା କଣ ମଦ ପିଇବା ଜାଗା? ନା ମତେ ପଇସା ଦଉନାହାନ୍ତି ମୁଁ ମୋ ପଦାରେ ଦେଇ ପିଇ ଏଇଟା ପାଗଳଟା ନା କଣ? ଯା ଶୀଘ୍ର ଯା ପଳା ଏଠୁ ଯା ପ୍ରା କହୁଛି। ଚିକି ଚିକିଆ ଶାଢୀ ପିନ୍ଧିକି ଆଇଛ 8 ଘଣ୍ଟା ରଖିନ ଛେ ଚୁପ୍। छी ଆଜ୍ଞା ନମସ୍କାର ସେଇଟା ଟିକେ ବାଜିଗଲା ମୁଁ ଟିକେ ଜାଣିପାରେ ଏଇଟା ତ